ଆଜି ଆମେ ପଢ଼ିବୁ ବିଭିନ୍ନ ପ୍ରକାର ଗ୍ରନ୍ଥି ବିଷୟରେ ଆଉ ସେ ଗ୍ରନ୍ଥିରୁ କେଉଁ ଏନ୍ଜାଇମ୍ କ୍ଷରିତ ହେଉଛି। ତ ଆସନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଆମେ ଯିବା ପାକ ଗ୍ରନ୍ଥି, ଯାହାକୁ ଆମେ ଡାଇଜେଷ୍ଟିଭ୍ ସିଷ୍ଟମ୍ ବୋଲି କହିଥାଉ। ଠିକ୍ ଅଛି। ତ କ'ଣ ନା ଖାଦ୍ୟକୁ ସରଳୀକୃତ କରିବା ପାଇଁ ଅନେକ ପ୍ରକାର ଗ୍ରନ୍ଥି ରହିଛି, ଆମେ ଜାଣିଛୁ। ତ ଫାଷ୍ଟ ଆମର ରହିଛି କ'ଣ? ଲାଳ ଗ୍ରନ୍ଥି, ଯାହାକୁ ସେଲିଭାରି ଗ୍ଲାଣ୍ଡ ବୋଲି କୁହାଯାଏ। ତ ମୁଖ ଗହ୍ୱରରେ ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଛି। ଏଥିରୁ କ'ଣ ହୁଏ ନା ଲାଳ କ୍ଷରିତ ହୋଇଥାଏ ଆଉ ସେ ଲାଳରେ ଟାଏଲିନ୍ ନାମକ ଏନ୍ଜାଇମ୍ ଥାଏ ଆଉ ଏହା ଶ୍ଵେତସାର ଜାତୀୟ ଖାଦ୍ୟକୁ ହଜମ କରିଥାଏ। ବହୁତ ଇମ୍ପୋର୍ଟାଣ୍ଟ କଥା। ତ ଲାଳରେ କେଉଁ ଏନ୍ଜାଇମ୍ ରହିଥାଏ ନା ଲାଳରେ ଟାଏଲିନ୍ ନାମକ ଏନ୍ଜାଇମ୍ ରହିଥାଏ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଲାଳରେ କେଉଁ ଏନ୍ଜାଇମ୍ ରହିଥାଏ ନା ଟାଏଲିନ୍ ନାମକ ଏନ୍ଜାଇମ୍ ରହିଥାଏ। ଆଉ ଏହା କେଉଁ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ ନା ଶ୍ଵେତସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ନିଶ୍ଚିତ ମନେ ରଖିବେ। ତ ଲାଳରେ ଟାଇଲିନ୍ ନାମକ ଏନ୍ଜାଇମ୍ ରହିଥାଏ। ନେକ୍ସଟକୁ ଯିବା। ତାପରେ ଆମର ଅଛି କ'ଣ ନା ଜାଠର ଗ୍ରନ୍ଥି ବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ। କ'ଣ କହୁଛି ନା ଜାଠର ଗ୍ରନ୍ଥି ବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ। ତ କ'ଣ ଏଇ ଯେଉଁ ଜାଠର ଗ୍ରନ୍ଥି, ଏଥିରେ କେଉଁ ରସ କ୍ଷରିତ ହୁଏ ନା ଏହି ଗ୍ରନ୍ଥିରୁ କ୍ଷରିତ ହେଉଥିବା ଲାଳକୁ ଆମେ କ'ଣ କହୁ ନା ପାଚକ ରସ ବୋଲି କହିଥାଉ। ତାହେଲେ ଜାଠର ଗ୍ରନ୍ଥିରୁ ପାଚକ ରସ କ୍ଷରିତ ହୋଇଥାଏ। ଠିକ୍ ଅଛି। ତାପରେ ଏଥିରେ କେଉଁ ଲବଣାମ୍ଳର ବା ଏନ୍ଜାଇମ୍ ରହିଥାଏ ନା ଏଥିରେ ଲବଣାମ୍ଳ ତ ରହିଥାଏ, ତା ସହିତ ପେପସିନ୍ ଆଉ ଲାଇପେଜ୍ ନାମକ ଏନ୍ଜାଇମ୍ ରହିଥାଏ। ହେଲା, ପେପସିନ୍ ଆଉ ଲାଇପେଜ୍ ନାମକ ଏନ୍ଜାଇମ୍ ରହିଥାଏ। ବହୁତ ଇମ୍ପୋର୍ଟାଣ୍ଟ। ତ ଜାଠର ଗ୍ରନ୍ଥିରେ କେଉଁ କ'ଣ ରହିଥାଏ ନା କେଉଁ ଏନ୍ଜାଇମ୍ ରହିଥାଏ ନା ପେପସିନ୍ ଆଉ ଲାଇପେଜ୍। ଠିକ୍ ଅଛି। ପେପସିନ୍ ଆଉ ଲାଇପେଜ୍ ନାମକ ଏନ୍ଜାଇମ୍ ରହିଥାଏ। ହେଲା, ଫାଷ୍ଟ ଆମେ ପଢ଼ିଲେ କ'ଣ ନା ତୁମର ଲାଳ ଗ୍ରନ୍ଥି ବା ସାଲିଭାରି ଗ୍ଲାଣ୍ଡ। ସେଥିରେ କ'ଣ ରହିଥାଏ ନା ସେଥିରେ ଟାଇଲିନ୍ ନାମକ ଏନ୍ଜାଇମ୍ ରହିଥାଏ, ଟାଇଲିନ୍ ଏନ୍ଜାଇମ୍ ରହିଥାଏ। ଦେନ୍ ଜାଠର ଗ୍ରନ୍ଥି ବା ଗାଷ୍ଟ୍ରିକ୍ ଗ୍ଲାଣ୍ଡ, ଯେଉଁଥିରୁ କ'ଣ ହେଇଥାଏ ନା ଗାଷ୍ଟ୍ରିକ୍ ଗ୍ଲାଣ୍ଡରୁ ପାଚକ ରସ କ୍ଷରିତ ହୁଏ ଆଉ ଏଥିରେ ଲବଣାମ୍ଳ ସହିତ ପେପସିନ୍ ଆଉ ଲାଇପେଜ୍ ନାମକ ଏନ୍ଜାଇମ୍ ରହିଥାଏ। ଦେନ୍ ଯିବା ଯକୃତ। ଯକୃତ ହେଉଛି କ'ଣ ନା ମଣିଷ ଶରୀରର ସର୍ବବୃହତ୍ ଗ୍ରନ୍ଥି। ବହୁତ ଇମ୍ପୋର୍ଟାଣ୍ଟ। ତ ମଣିଷର ସର୍ବବୃହତ୍ ଗ୍ରନ୍ଥି କ'ଣ ନା ଯକୃତ। ଏଥିରୁ କ'ଣ ହୁଏ ନା ପିତ୍ତରସ କ୍ଷରିତ ହୁଏ ଆଉ ପିତ୍ତରସରେ ଏନ୍ଜାଇମ୍ ନଥାଏ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେଉଁ ରସରେ ଏନ୍ଜାଇମ୍ ନଥାଏ? ପିତ୍ତରସରେ ଏନ୍ଜାଇମ୍ ନଥାଏ। ହେଲା, ଆଉ ସବୁଠି ଏନ୍ଜାଇମ୍ ରହିଥାଏ। ପେପସିନ୍, ଲାଇପେଜ୍ ତମର ଜାଠର ଗ୍ରନ୍ଥିରୁ କ୍ଷରିତ ହେଲା। ଲାଳ ଗ୍ରନ୍ଥିରୁ ଟାଇଲିନ୍ ନାମକ ଏନ୍ଜାଇମ୍ କ୍ଷରିତ ହୁଏ। ଆଉ ଯକୃତ, ଯାହାକି ମଣିଷର ସର୍ବବୃହତ୍ ଗ୍ରନ୍ଥି, ଏଥିରେ ପିତ୍ତରସ ରହିଛି, ଏଥିରେ ଏନ୍ଜାଇମ୍ ନଥାଏ। ଦେନ୍ ନେକ୍ସଟକୁ ଯିବା। ତାପରେ ଆମର ଅଛି କ'ଣ? ଅଗ୍ନାଶୟ ରସ ବା ପାନକ୍ରିଆଜ। ପାନକ୍ରିଆଜ ଯାହାକୁ ଆମେ କହିଥାଉ। ହେଲା, ଏଥିରେ ଏହା ହେଉଛି ଗୋଟେ କ'ଣ ମିଶ୍ରିତ ଗ୍ରନ୍ଥି। ତାହେଲେ ପାନକ୍ରିଆଜ ହେଉଛି ଗୋଟେ ମିଶ୍ରିତ ଗ୍ରନ୍ଥି ଆଉ ଏହା ଉଭୟ ଏନ୍ଜାଇମ୍ ଆଉ ହରମୋନ୍ କ୍ଷରିତ କରେ। ବୁଝିଲ? ତ ପାନକ୍ରିଆଜରେ କ'ଣ ହୁଏ ନା ବୋଥ୍ ଏନ୍ଜାଇମ୍ ଆଉ ହରମୋନ୍ କ୍ଷରିତ ହୁଏ। ଏଥିରେ ଆମାଇଲେଜ୍, ଲାଇପେଜ୍, ପ୍ରୋଟିଏଜ୍ ପରି ଖାଦ୍ୟ ହଜମ କରି ଏନ୍ଜାଇମ୍ ଥାଏ। ତ ବହୁତ ଇମ୍ପୋର୍ଟାଣ୍ଟ କଥା। କ'ଣ ନା ଆଗ୍ନେୟାଶୟରେ ତୁମର ତିନୋଟି ଏନ୍ଜାଇମ୍ ରହିଥାଏ। ସେଗୁଡ଼ିକ ହେଉଛି ଆମାଇଲେଜ୍, ଲାଇପେଜ୍, ପ୍ରୋଟିଏଜ୍। ଆମାଇଲେଜ୍, ଲାଇପେଜ୍, ପ୍ରୋଟିଏଜ୍। ଲାଳ ଗ୍ରନ୍ଥିରେ ଆସିଗଲା ଟାଇଲିନ୍ ନାମକ ଏନ୍ଜାଇମ୍, ଯିଏ ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରାଏ। ଦେନ୍ ଆସିଗଲା ଜଠର ଗ୍ରନ୍ଥି ବା ପାଚକ ରସ, ସେଥିରୁ କ୍ଷରିତ ହୁଏ। ସେଥିରେ ଆମର ରହିଛି ପେପସିନ୍ ଆଉ ଲାଇପେଜ୍। ଦେନ୍ ଯକୃତରୁ ପିତ୍ତରସ କ୍ଷରିତ ହୁଏ, ସେଥିରେ କୌଣସି ପ୍ରକାର ଏନ୍ଜାଇମ୍ ନଥାଏ। ଦେନ୍ ଆସିଗଲା ଅଗ୍ନାଶୟ। ଅଗ୍ନାଶୟ ହେଉଛି ମିଶ୍ରିତ ଗ୍ରନ୍ଥି। ଏଥିରେ ଏନ୍ଜାଇମ୍ ଆଉ ହରମୋନ୍ ବୋଥ୍ କ୍ଷରଣ ହୁଏ। କ'ଣ କ'ଣ ରହିଥାଏ ଏନ୍ଜାଇମ୍ ନା ଏମାଇଲେଜ୍, ଲାଇପେଜ୍ ଆଉ କ'ଣ? ପ୍ରୋଟିଏଜ୍। ଏମାଇଲେଜ୍, ଲାଇପେଜ୍, ପ୍ରୋଟିଏଜ୍। ହେଲା, ଦେନ୍ ନେକ୍ସଟକୁ ଯିବା। ନେକ୍ସଟ କ'ଣ କ୍ୱେଶ୍ଚନ୍ ଅଛି ନା ଏଇ ଯେଉଁ ଆନ୍ତରିକ ଗ୍ରନ୍ଥି। ହେଲା, ଆନ୍ତରିକ ଗ୍ରନ୍ଥି କ'ଣ ନା କ୍ଷୁଦ୍ରାନ୍ତରେ ଥିବା ଆନ୍ତରିକ ଗ୍ରନ୍ଥି ଗୁଡ଼ିକ ଆନ୍ତରିକ ରସ କ୍ଷରିତ କରେ। ଠିକ୍ ଅଛି। ଆନ୍ତରିକ ଗ୍ରନ୍ଥିରେ ଆନ୍ତରିକ ରସ କ୍ଷରିତ ହୋଇଥାଏ। ତାପରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଦେଖନ୍ତୁ ନା ଶ୍ୱେତସାରର କେଉଁ ମାନେ ଶ୍ୱେତସାରକୁ ଜାତୀୟ ଖାଦ୍ୟକୁ ହଜମ କରିଥାଏ କେଉଁ ଏନ୍ଜାଇମ୍ ନା ଏମାଇଲେଜ୍। ଠିକ୍ ଅଛି। ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରିବା ପାଇଁ ଏମାଇଲେଜ୍ ଦରକାର ହୋଇଥାଏ। ଆଉ ସେ ଶ୍ୱେତସାର ଜାତୀୟ ଖାଦ୍ୟ କେଉଁଥିରେ ପରିଣତ କରେ ନା ଗ୍ଲୁକୋଜରେ, ଫ୍ରୁକ୍ଟୋଜରେ ଆଉ ଗାଲକୋଜରେ। ଗ୍ଲୁକୋଜ, ଫ୍ରୁକ୍ଟୋଜ ଆଉ ଗାଲକୋଜ, ସରି, ଗାଲକୋଜରେ। ଠିକ୍ ଅଛି। ଗ୍ଲୁକୋଜ, ଫ୍ରୁକ୍ଟୋଜ ଆଉ ଗାଲକୋଜରେ ପରିଣତ କରିଥାଏ। ତାହେଲେ କ'ଣ ଶ୍ୱେତସାର ଜାତୀୟ ଖାଦ୍ୟକୁ କେଉଁ ଏନ୍ଜାଇମ୍ ଦରକାର ନା ଏମାଇଲେଜ୍। ଠିକ୍ ଅଛି। ଦେନ୍ ପୃଷ୍ଟିସାର। ପୃଷ୍ଟିସାର ଜାତୀୟ ଖାଦ୍ୟକୁ ସରଳରେ ପରିଣତ କରିବା ପାଇଁ ପ୍ରୋଟିଏଜ୍ ଏନ୍ଜାଇମ୍ ଆବଶ୍ୟକ ହୋଇଥାଏ। ଏହା ଏମିନୋ ଏସିଡ଼୍ରେ ପରିଣତ କରେ। ପୃଷ୍ଟିସାରକୁ ପ୍ରୋଟିଏଜ୍ ଏମିନୋ ଏସିଡ଼୍ରେ ପରିଣତ କରେ। ଶ୍ୱେତସାର ଜାତୀୟ ଖାଦ୍ୟକୁ ହେଇଗଲା ତୁମର ଏମାଇଲେଜ୍। ଦେନ୍ ପୃଷ୍ଟିସାର ଜାତୀୟ ହେଇଗଲା ପ୍ରୋଟିଏଜ୍। ତାପରେ ସ୍ନେହସାର। ସ୍ନେହସାରକୁ କ'ଣ ନା ଲାଇପେଜ୍। ସ୍ନେହସାର ଜାତୀୟ ଖାଦ୍ୟକୁ ଆତ୍ମୀକରଣ କରିବା ପାଇଁ ଲାଇପେଜ୍ ଏନ୍ଜାଇମ୍ ଦରକାର ଆଉ ସ୍ନେହସାରକୁ ସେ ଆତ୍ମୀକରଣ କରି ଫ୍ୟାଟି ଏସିଡ଼୍ ଆଉ ରୋଲଟା ପରିଣତ କରିଥାଏ। ଠିକ୍ ଅଛି। ତ ଶ୍ୱେତସାର ଜାତୀୟ ଖାଦ୍ୟ ପାଇଁ ଏମାଇଲେଜ୍ ଜାତୀୟ ଏନ୍ଜାଇମ୍ ଦରକାର, ଆବଶ୍ୟକ ହୋଇଥାଏ। ଏମାଇଲେଜ୍ ଶ୍ୱେତସାର ଜାତୀୟ ଖାଦ୍ୟକୁ ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ଆଉ ଗାଲକୋଜ୍ରେ ପରିଣତ କରିଥାଏ। ସେହିପରି ପ୍ରୋଟିଏଜ୍ ପୃଷ୍ଟିସାର ଜାତୀୟ ଖାଦ୍ୟକୁ ଏମିନୋ ଏସିଡ଼୍ରେ ପରିଣତ କରିଥାଏ। ଲାଇପେଜ୍ ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ଼୍ ଏବଂ ଗ୍ଲିସେରଲ୍ରେ ପରିଣତ କରେ। ତ ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ମନେ ରଖନ୍ତୁ। ଏ କ୍ୱେଶ୍ଚନ୍ ଆପଣଙ୍କର ନିହାତି ଗୋଟେ ଆସିବ, ହେଲା? ତାହେଲେ ଏମାଇଲେଜ୍ ଜାତୀୟ ଏନ୍ଜାଇମ୍ ଶ୍ୱେତସାର ଜାତୀୟ ଖାଦ୍ୟକୁ ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ଆଉ ଗାଲକୋଜ୍ରେ ପରିଣତ କରୁଛି। ଠିକ୍ ଅଛି, ଜାଣିପାରିଲେ? ଆଉ ପ୍ରୋଟିଏଜ୍, ଦେଖନ୍ତୁ, ମନେ ରଖିବାର ସର୍ଟ ଟ୍ରିକ୍ ମୁଁ କହିଦେଉଛି। ପୃଷ୍ଟିସାର ଦେଖନ୍ତୁ, ପୃଷ୍ଟିସାର କେଉଁ ଏନ୍ଜାଇମ୍ ଦରକାର ନା ପ୍ରୋ। ଦେଖନ୍ତୁ, ଫାଷ୍ଟରେ ପୃଷ୍ଟିସାର ବି ପୋ ଅଛି, ଫାଷ୍ଟରେ ଏନ୍ଜାଇମ୍ରେ ବି ଫାଷ୍ଟରେ ପୋ ଅଛି। ତ ଆପଣ ଏଠି ମନେ ରଖିଦେବେ ଯେ ପୃଷ୍ଟିସାର ହେଇଗଲା ପ୍ରୋଟିଏଜ୍, ହେଲା? ସ୍ନେହସାର ହେଇଗଲେ ଲାଇପେଜ୍ ଆଉ ଶ୍ୱେତସାର ହେଇଗଲେ ଏମାଇଲେଜ୍। ଦେନ୍ ଯିବା ନେକ୍ସଟ। ନେକ୍ସଟରେ କ'ଣ ଦେଇଛି ଦେଖନ୍ତୁ ନା, ଖାଦ୍ୟ ହଜମର ପ୍ରକ୍ରିୟା। ଖାଦ୍ୟ ହଜମ ହେବା ପାଇଁ କ'ଣ କ'ଣ ପ୍ରକ୍ରିୟା ରହିଛି ନା, ଫାଷ୍ଟ ଆମେ ଖାଦ୍ୟକୁ ଗ୍ରହଣ କରୁ। ଖାଦ୍ୟ ଗ୍ରହଣ କରିସାରିଲା ପରେ ସେ ପାକକ୍ରିୟା ହୁଏ। ପାକକ୍ରିୟା ହେଇସାରିଲା ପରେ ଅବଶୋଷଣ ହୁଏ, ତାପରେ ଆତ୍ମୀକରଣ ହୁଏ, ତାପରେ ମଳ ଦେଇକି ବାହାରିଯାଏ ନା କ'ଣ, ମଳତ୍ୟାଗ ଆମେ କରିଥାଉ। ଦେନ୍ ଆସିଲା ଲାଳରେ ଥିବା କ'ଣ ରହିଥାଏ ନା ବ୍ୟାକ୍ଟ୍ରିସିଡାଲ୍। ଲାଳରେ କ'ଣ ରହିଛି ନା ବ୍ୟାକ୍ଟ୍ରିସିଡାଲ୍ ରହିଛି, ଯିଏକି ଖାଦ୍ୟରେ ଯେଉଁ ବିଷାକ୍ତ ବୀଜାଣୁ ରହିଛି, ସେଗୁଡ଼ାକୁ ନଷ୍ଟ କରିଦିଏ। କିଏ ନା ବ୍ୟାକ୍ଟ୍ରିସିଡାଲ୍। ଲାଳରେ ବ୍ୟାକ୍ଟ୍ରିସିଡାଲ୍ ରହିଛି, ଯିଏକି ଖାଦ୍ୟ ରହିଥିବା ଅନିଷ୍ଟକାରୀ ବୀଜାଣୁମାନଙ୍କୁ ନଷ୍ଟ କରିଦେଇଥାଏ। ତାପରେ ଯାହା ପାକସ୍ଥଳୀ। ପାକସ୍ଥଳୀରେ କ'ଣ ହେଇଥାଏ ନା ପାଚକ ରସ ନିର୍ଗତ ହୁଏ ଆଉ ଖାଦ୍ୟ ସହିତ ମିଶି ଖାଦ୍ୟକୁ କ'ଣ କରେ ନା ଚାଇମ୍ ବା ତରଳ ମଣ୍ଡରେ ପରିଣତ କରିଥାଏ। ପାଚକ ରସର ଦୁଇ ପ୍ରକାର ଏନ୍ଜାଇମ୍ କ୍ଷରିତ ହୁଏ। କ'ଣ କ'ଣ? ଲାଇପେଜ୍ ଆଉ ପେପସିନ୍। ଏମିତି କ୍ୱେଶ୍ଚନ୍ ଆପଣଙ୍କୁ ଦେଇଦେବ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ ରସଟି ପାଚକ ରସରୁ କ୍ଷରିତ ହୁଏ? ତ ଆପଣ କ'ଣ କରିବେ ସେଠି? ଲାଇପେଜ୍ ଆଉ ପେପସିନ୍। ଠିକ୍ ଅଛି। ଲାଇପେଜ୍ ଆଉ ପେପସିନ୍, ଏ ଦୁଇଟି ଆପଣଙ୍କର ପାକସ୍ଥଳୀରୁ କ୍ଷରିତ ହୋଇଥାଏ। ଲାଇପେଜ୍ ଆଉ ପେପସିନ୍, ବୁଝିପାରିଲେ? ଲାଇପେଜ୍ ଆଉ ପେପସିନ୍ ବହୁତ ଇମ୍ପୋର୍ଟାଣ୍ଟ। ଲାଇପେଜ୍ ଆଉ ପେପସିନ୍ ତାହେଲେ ଆମର କେଉଁଥିରୁ କ୍ଷରିତ ହୁଏ ନା ପାକସ୍ଥଳୀରୁ କ୍ଷରିତ ହୋଇଥାଏ। ଦେନ୍ ଆସିଲା ଗ୍ରହିଣୀ। ଗ୍ରହିଣୀ କ'ଣ? କ୍ଷୁଦ୍ରାନ୍ତର ଗ୍ରହିଣୀଠାରେ ଯକୃତରୁ କ୍ଷରିତ ପିତ୍ତ ଓ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଯଥାକ୍ରମେ ଖାଦ୍ୟରେ ମିଶେ। ଠିକ୍ ଅଛି। ଗ୍ରହିଣୀରେ କ'ଣ ହୁଏ ତାହେଲେ? ଯକୃତରୁ ଯେଉଁ କ୍ଷୁଦ୍ରାନ୍ତର ଗ୍ରହିଣୀଠାରେ କ'ଣ ହେଇଥାଏ ନା ଯକୃତର ଯେଉଁ କ'ଣ ପିତ୍ତରସ କ୍ଷରିତ ହୁଏ, ସେଇ ପିତ୍ତରସ ଆଉ ଅଗ୍ନାଶୟରୁ ଯେଉଁ କ୍ଷରିତ ହୋଇଥାଏ ଆପଣଙ୍କର ଅଗ୍ନାଶୟ ରସ, ତାହା ଆମେ ଖାଦ୍ୟରେ ମିଶିଥାଏ। ତା ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ ଯେ ଯକୃତରୁ ଯେଉଁ କ୍ଷରିତ ହେଉଛି ପିତ୍ତରସ, ସେଥିରେ କୌଣସି ଏନ୍ଜାଇମ୍ ନଥାଏ। ଠିକ୍ ଅଛି। ଯକୃତରୁ କ୍ଷରିତ ପିତ୍ତରସରେ କୌଣସି ଏନ୍ଜାଇମ୍ ନଥାଏ। ଲାଳରେ ଟାଇନିଲ୍ ନାମକ ଏନ୍ଜାଇମ୍ ରହିଥାଏ, ଯିଏକି ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ଠିକ୍ ଅଛି। ଆଉ କ'ଣ ପଢ଼ିଲେ? ଜଠର ଗ୍ରନ୍ଥି କଥା ଆମେ ପଢ଼ିଛେ। ଜଠର ଗ୍ରନ୍ଥିରେ ଆମର ଯାହାକୁ ଆମେ କ'ଣ କହିଥାଉ, ପାଚକ ରସ ସେଥିରୁ କ୍ଷରିତ ହୁଏ। ଏଥିରେ ପେପସିନ୍ ଆଉ ଲାଇପେଜ୍ ନାମକ ଏନ୍ଜାଇମ୍ ରହିଥାଏ। ଯକୃତରେ ପିତ୍ତରସ କ୍ଷରିତ ହୁଏ, ଏଥିରେ ଏନ୍ଜାଇମ୍ ନଥାଏ। ଅଗ୍ନାଶୟରୁ ଏମାଇ ମାନେ ସରି, ଏନ୍ଜାଇମ୍, ବୋଥ୍ ଏନ୍ଜାଇମ୍ ଆଉ ହରମୋନ୍ କ୍ଷରିତ ହୁଏ, ହେଲା? ଏଥିରୁ ଆମାଇଲେଜ୍, ଲାଇପେଜ୍, ପ୍ରୋଟିଏଜ୍ ଏସବୁ ଖାଦ୍ୟ ହଜମକାରୀ ଏନ୍ଜାଇମ୍ ଥାଏ। ଆମାଇଲେଜ୍, ଲାଇପେଜ୍, ପ୍ରୋଟିଏଜ୍। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ମନେ ରଖିବେ କି ଶ୍ୱେତସାରରୁ ଆପଣଙ୍କର ଏମାଇଲେଜ୍, ହେଲା? ଶ୍ୱେତସାରକୁ ହଜମ କରିବା ପାଇଁ ଏମାଇଲେଜ୍ ଦରକାର, ପୃଷ୍ଟିସାରକୁ ପ୍ରୋଟିଏଜ୍, ସ୍ନେହସାରକୁ ଲାଇପେଜ୍। ଠିକ୍ ଅଛି। ଆଉ ପାକସ୍ଥଳରେ ଜାଣିଲେ ଲାଇପେଜ୍ ଆଉ ପେପସିନ୍ ଦୁଇଟା ହରମୋନ୍ କ୍ଷରିତ ହୁଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। Thank you.